ମୋତେ ତ ଦୁର୍ବ୍ୟବହାର କରୁଥିଲେ ତାକୁ କ'ଣ ଅରେ ଯାଇପାରିବନି ମୁଁ କହିଲି ମୋତେ ପୁରୀ ଜେଲ୍କୁ ନିଅ ମୁଁ ରଥ ଭିଡ଼ିଲା ପରେ ଯିବି କାଲି ଶ୍ରୀ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଶ୍ରୀଗୁଣ୍ଡିଚା ରଥଯାତ୍ରା ଅତି ଉଚ୍ଚକୋଟୀର ହେଇଛି ସୁନ୍ଦର ଭାବେ ହେଇଛି ପହଣ୍ଡି ସରକାର ଗୋଟା ବେଳେ ଘୋଷଣା କରିଥିଲେ ଦଶଟା ବେଳେ ପହଣ୍ଡି ହେଇଛି ଏବଂ ଠିକ୍ 10:30 ବେଳେ ବଳଦେବ ରଥକୁ ଯିବା ପାଇଁ ପହଣ୍ଡି ବିଜେ କଲେ ପ୍ରଥମେ ସୁଦର୍ଶନ ତାପରେ ବଳଭଦ୍ର ତାପରେ ମା ସୁଭଦ୍ରା ତାପରେ ଜଗନ୍ନାଥ ଗଲେ 12:30 ଗୋଟେ ବେଳେ ତାପରେ ଶଙ୍କରାଚାର୍ଯ୍ୟ ଆସିଲେ ପହଁରା କଲେ ତାପରେ ପୁରୀ ମହାରାଜ ଆସିଲେ ସେଟା ପହଁରା କଲେ ମୁଁ ଆପଣମାନଙ୍କ ଜରିଆରେ ପୁରୀର ସମସ୍ତ ସେବାୟତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି କାଲି 7 ଘଣ୍ଟାର ନୀତି ନିୟମକୁ 5 ଘଣ୍ଟାରେ ସାରି ଠିକ୍ 5:00 ବେଳେ ବଡ଼ ଠାକୁର ରଥ ଭିଡ଼ା ହେଲେ ଦ୍ୱିତୀୟ ତାପରେ ମା ସୁଭଦ୍ରାଙ୍କ ରଥ ଭିଡ଼ା ହେଲା ତାପରେ ଜଗନ୍ନାଥଙ୍କ ରଥ ଭିଡ଼ା ହେଲା କାଲି ବଢ଼ିଆ କାମ କରିଛନ୍ତି କଲେକ୍ଟର ପୁରୀ ଏସ୍ପି ପୁରୀ କର୍ମଚାରୀ ଭାଇମାନେ ସେବାୟତମାନେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମୁଁ 65 ବର୍ଷ ହେଲା ଯାଉଛି ଭିଡ଼ିବା ପାଇଁ କିନ୍ତୁ କାଲି ବିଶୃଙ୍ଖଳା ହୋଇଥିଲା କ'ଣ ହୋଇଥିଲା କଡ଼ନ ଭିତରେ ସମସ୍ତଙ୍କୁ କାଢ଼ି ଦିଆଗଲା କେହି ରହିପାରିବେନି ଆମେ ବିରୋଧ କଲୁ ମୋ ପାଖରେ ଥିଲେ ବ୍ରଜ ତ୍ରିପାଠୀ ପୂର୍ବତନ ମନ୍ତ୍ରୀ ପୂର୍ବତନ ପୁରୀ MP MLA ଥିଲେ ବୟସର ମହାନ୍ତିଙ୍କ ପୁଅ ଯେତେବେଳେ ଆସି କହିଲେ ଉଠି ଯାଅ ମୁଁ କହିଲି ମୋତେ ଜେଲ୍ ନିଅ ମୁଁ ରଥ ନ ଭିଡ଼ିଲେ ଏଠୁ ଯିବିନି 65 ବର୍ଷ ହେଲା ମୁଁ ଛାତ୍ର ବେଳୁ ଭିଡ଼ୁଛି ମୋତେ ରୋକିପାରିବନି କେହି ବ୍ରଜ ତ୍ରିପାଠୀ କହିଲେ ସୁର ଭାଇ ଯାହା କହୁ ଠିକ୍ କହିଛନ୍ତି ଏବଂ ମହାନ୍ତି MLA ପୁରୀ ମଧ୍ୟ ମୋତେ ସମର୍ଥନ କଲେ ତାପରେ ମୁଁ ଦେଖିଲି ଉପରେ ଧର୍ମେନ୍ଦ୍ର ବସିଛନ୍ତି ମୁଁ ଦୌଡ଼ିକି ଗଲି ଉପରକୁ ଯାହା ହଉ ଧର୍ମେନ୍ଦ୍ରକୁ ଧନ୍ୟବାଦ କାଲି ଯୋଡ଼ିଏ ପ୍ରଶଂସନୀୟ କାମ ଧର୍ମେନ୍ଦ୍ର ତୁମେ କରିଛ ଗୋଟିଏ ହେଉଛି ଆମେ ଯେତେବେଳେ ଧର୍ମେନ୍ଦ୍ରରୁ କହିଲୁ କଡ଼ନରୁ ସମସ୍ତେ ବାହାର କରିଦେଉଛନ୍ତି ଜନସାଧାରଣ ଭିଡ଼ି ପାରିବେନି ସେ ଯାହା ହଉ ଗଭର୍ଣ୍ଣମେଣ୍ଟ ତାଙ୍କ ସହିତ କଥାବାର୍ତ୍ତା କରି କ୍ଲିୟର କରିଦେଲେ ଜନସାଧାରଣ ସମସ୍ତେ ଆମେ ଯାଇ ଭିଡ଼ିଲୁ ରଥ 2 ନବୀନ ବାବୁ ଯାଇ ନମସ୍କାର ଯେତେବେଳେ ରାଷ୍ଟ୍ରପତି କରି ତଳେ ବସନ୍ତି ଧର୍ମେନ୍ଦ୍ର ବଢ଼ିଆ ବିବେକ କାମ କଲେ ସିଧା ଦୌଡ଼ିକି ଆସି ନବୀନ ପଟ୍ଟନାୟକଙ୍କୁ ଉପରକୁ ନେଇ ତାଙ୍କ ପାଖରେ ବସାଇଲେ ଅତି ଉଚ୍ଚକୋଟୀର କାର୍ଯ୍ୟ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି ହଁ ହଁ ନବୀନ ବାବୁ ଠିଆ ହେଲା ମାନେ ସେଠି ମୁଁ ଦେଖିଲି ଯେତେ ନେତା ଅଛନ୍ତି ନବୀନ ବାବୁ ପାଇଁ ତଳୁ ଉପର ପର୍ଯ୍ୟନ୍ତ କରତାଳି ଅଭିନନ୍ଦନ ଅନ୍ୟମାନଙ୍କ ପ୍ରତି ହେଲା ମହାନ ରାଷ୍ଟ୍ରପତି ମହୋଦୟା ବଢ଼ିଆ ମହିଳା ଆମ ଭଉଣୀ ଉଚ୍ଚ ଶିକ୍ଷିତା ସୁନ୍ଦର କାଲି ସେ ଗହଳିରେ ଯାଇ ରଥ ଭିଡ଼ିଲେ ମୁଁ ତାଙ୍କ ପାଖରେ ଭିଡ଼ୁଥାଏ କାଲି ରଥଯାତ୍ରା ଅତି ଉଚ୍ଚକୋଟୀର ହେଇଛି ବଢ଼ିଆ ହେଇଛି ଧର୍ମେନ୍ଦ୍ରଙ୍କୁ ଧନ୍ୟବାଦ ହେବାର ମୂଳ ହେଉଛି ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀ ଥିଲେ ରାଜ୍ୟପାଳ ଥିଲେ ସବୁ ମନ୍ତ୍ରୀମାନେ ଥିଲେ କିନ୍ତୁ କେହି କଡ଼ନ ମୁଁ ଯେତେବେଳେ ସମସ୍ତଙ୍କୁ ମୋ ପାଇଁ କହିଛି ଯେ କଡ଼ନ ଭିତରୁ ଆମକୁ କାଢ଼ି ଦିଆଯାଉଛି ଏ ନୂଆ କଥା କେହି ଶୁଣିନଥିଲେ ଧର୍ମେନ୍ଦ୍ର ପ୍ରଧାନ ହସ୍ତକ୍ଷେପ କରି କାଲି କଡ଼ନରେ ଜନସାଧାରଣ VIP ମାନେ ଅଫିସର ମାନେ ନେତାମାନେ ମନ୍ତ୍ରୀମାନେ ସୁଯୋଗ ପାଇଲେ ଭିଡ଼ିବା ପାଇଁ ମୁଁ ତାକୁ ଧନ୍ୟବାଦ ଦେଉଛି ଏ ଜବରଦସ୍ତ ମୁଁ କହିଲି ମୋତେ ପୁରୀ ଜେଲ୍କୁ ନେଇଯାଉ ମୁଁ ଭିଡ଼ିଲେ ଯିବି ଜେଲ୍କୁ ସେଠୁ ଯାହା ହଉ ଧର୍ମେନ୍ଦ୍ର ହସ୍ତକ୍ଷେପ କଲେ ଜନସାଧାରଣ ସମସ୍ତେ ଯାଇ କଡ଼ନ ଭିତରେ ବାହାରେ ରଥ ଭିଡ଼ିବାର ସୁଯୋଗ ପାଇ BJD କର୍ମୀ ଭର୍ତ୍ତି ହେଇଥିଲେ ମୋରି ପାଖରେ ପୁରୀ MLA ମହାନ୍ତି ମହେଶ ମହାନ୍ତି ଓ ପୁଅ ଅମର ମହାନ୍ତି ମୋ ପାଖରେ କାଲି ତମେ ଦେଖିଛ ବହୁ BJD ଲୋକ ଥିଲେ।
ବହୁ ଇଏ ଦାସବର୍ମା ଥିଲେ, ଦାସବର୍ମା ଥିଲେ ମୋତେ ତ ଦୁର୍ବ୍ୟବହାର କରୁଥିଲେ, ତାକୁ କ'ଣ ଅରେ ଯାଇପାରିବନି। ମୁଁ କହିଲି ମୋତେ ପୁରୀ ଜେଲ୍କୁ ନିଅ, ମୁଁ ରଥ ଭିଡ଼ିଲା ପରେ ଯିବି। ହଁ, ତାପରେ ଧର୍ମେନ୍ଦ୍ର ପ୍ରଧାନ ଇଣ୍ଟରଫିୟର କଲେ, ତାପରେ ସମସ୍ତଙ୍କୁ ଛାଡ଼ ତମେ ସାମ୍ବାଦିକ ଛାଡ଼ୁନଥିଲେ, ତା ଭିତରକୁ ପାସ୍ ଥାଇକି ମଧ୍ୟ ଆମ ପାଇଁ କଣ୍ଡନ ପାସ୍ ଥିଲା। କହିଲେ ଡିଓ ବସିଗଲା ପରେ ରଥରେ କଣ୍ଡନର ମୂଲ୍ୟ କିଛି ନାହିଁ, ତେଣୁ ସମସ୍ତେ ବାହାରି ଯାଅ। ଆମେ ଜବରଦସ୍ତ ରହିଲୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଷ୍ଟି ଆକର୍ଷଣ କଲୁ, ତାଙ୍କରି ନେତୃତ୍ୱରେ କାଲି ସୁରୁଖୁରୁରେ ଶାନ୍ତିରେ ହେଇଛି। ଧନ୍ୟବାଦ।